ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଆପଣମାନେ ଏଇ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରର ଦୃଶ୍ୟାବଳୀ। କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଭୀମଭୋଇ ସାମର୍ଥ୍ୟ ଭିନ୍ନକ୍ଷମ ଶିବିର, ଯାହାକି ଜିଲ୍ଲାର ଆଳି ଏବଂ ପଟାମୁଣ୍ଡାଇ ବ୍ଲକ୍ ଏବଂ ରାଜନଗର ବ୍ଲକ୍ର କିଛି ଲୋକମାନେ ଆସିଛନ୍ତି। ଭିନ୍ନକ୍ଷମ ଶାରୀରିକ ବିକଳାଙ୍ଗ ବ୍ୟକ୍ତିମାନେ ସେମାନେ ଏଇ ଟାଉନ୍ ହଲ୍ ପରିସରରେ ପହଞ୍ଚିଛନ୍ତି, ଅପେକ୍ଷା କରିଛନ୍ତି। ଏବଂ ଏଇ ଟାଉନ୍ ହଲ୍ ପରିସରରେ ମଧ୍ୟ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇ ସେମାନଙ୍କର ଯେତେ ପ୍ରତିଶତ ରହିଛି, ଭିନ୍ନକ୍ଷମ ରହିଛି କେତେ ପ୍ରତିଶତ ରହିଛି, ସେମାନଙ୍କୁ ମଧ୍ୟ ଯେଉଁ ବିଭାଗୀୟ ଡାକ୍ତରମାନେ ରହିଛନ୍ତି, ଚକ୍ଷୁ ବିଭାଗ ହେଉ, ଶିଶୁ ବିଭାଗ ହେଉ, ଅର୍ଥୋପେଡ଼ିକ୍ ହେଉ, ସର୍ଜରୀ ବିଭାଗ ହେଉ, ଅନ୍ୟାନ୍ୟ ମାନସିକ ବିଭାଗ ହେଉ, ବିଭିନ୍ନ ବିଭାଗର ଡାକ୍ତରମାନେ ସେଠି ଉପସ୍ଥିତ ଅଛନ୍ତି। ସେମାନେ ପରୀକ୍ଷା ନିରୀକ୍ଷା କରି ସେମାନଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ ନିମନ୍ତେ ବିଭିନ୍ନ ପ୍ରମାଣପତ୍ର ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏ ଆଜି ହେଉଛି ସେଇ ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନର ପ୍ରମାଣପତ୍ର ପ୍ରଦାନର ଦ୍ୱିତୀୟ ଦିନ। ଟାଉନ୍ ହଲ୍ ପରିସର ଦୃଶ୍ୟାବଳୀ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ହଜାର ହଜାର ଭିନ୍ନକ୍ଷମ ଶାରୀରିକ ବିକଳାଙ୍ଗ ଲୋକମାନେ ସେଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କ ଅଭିଭାବକମାନଙ୍କ ସହିତ, ଏବଂ ସେମାନେ କିଭଳି ଭାବରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବେ ଏବଂ ଚିହ୍ନଟ ହେବେ, ଏବଂ ସେମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଲା ପରେ ସେମାନେ ବିକଳାଙ୍ଗ ଭତ୍ତା ପାଇପାରିବେ, ସେଥିପାଇଁ ସରକାର ତତ୍ପର ହୋଇ ଉଠିଛନ୍ତି ଏବଂ ସ୍ପେଶାଲ୍ କ୍ୟାମ୍ପ କରି ଏ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଶାରୀରିକ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇବା ନିମନ୍ତେ ଏହି କ୍ୟାମ୍ପର ଆୟୋଜନ କରିଛନ୍ତି। ଏହି କ୍ୟାମ୍ପ ଦାୟିତ୍ୱରେ ଯେ ସାମାଜିକ ସୁରକ୍ଷା ଅଧିକାରୀ ଜିଲ୍ଲାର ରହିଛନ୍ତି ଶ୍ରୀଯୁକ୍ତ ପ୍ରଭାସ କୁମାର ଦାସ, ସେ ନେତୃତ୍ୱ ନେଉଛନ୍ତି। ତେବେ ଏଥର ଆସନ୍ତୁ ଟିକେ ପଚାରି ବୁଝିବା ଯେ ବିଭାଗୀୟ ଡାକ୍ତର ଯେଉଁମାନେ ରହିଛନ୍ତି ସେମାନେ ଗଣମାଧ୍ୟମ ପ୍ରତିନିଧିକୁ କି ପ୍ରକାର ସୂଚନା ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ାର ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ସାର୍, ଟିକେ ପରିଚୟ ପ୍ରଦାନ କରିବେ ସାର୍? କ'ଣ କହିବେ ଆଜି ଟାଉନ୍ ହଲ୍ ପରିସରରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ? ଟାଉନ୍ ହଲ୍ ପରିସରରେ କରାହେଉଛି ଆଜି ମୁଖ୍ୟତଃ ଆମର ଆଳି ଏବଂ ଆରସାଘାଇ ବ୍ଲକ୍ର ଯେଉଁ ଭିନ୍ନକ୍ଷମ ଲୋକମାନେ ରହିଯାଇଥିଲେ, ଆମର ପ୍ରଥମ ଥର ଯେଉଁ କ୍ୟାମ୍ପ କରିଥିଲୁ ସେମାନଙ୍କୁ ମୁଖ୍ୟତଃ ହିସାବରେ ରଖାହେଇଛି। ଏବଂ ଆଜି ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ ଭିନ୍ନକ୍ଷମ ଲୋକ ଆସି ଏକତ୍ରିତ ହୋଇଛନ୍ତି। ଆମେ ମଧ୍ୟ କ୍ୟାମ୍ପ ଆମର ଜାରି ରହିଛି, ଯଥାଶୀଘ୍ର ଚେଷ୍ଟା କରୁଛୁ ଆମେ କେମିତି ଭଲ ଭାବେ ତାଙ୍କୁ ପରୀକ୍ଷା କରି। ସାର୍, ଶିବିର କେତେବେଳେ ଆପଣ ଅନୁଷ୍ଠିତ ହେବ? ଶିବିର 10:00 ବେଳୁ ଆମର ଆରମ୍ଭ ହୋଇଛି, 10:00, ଏବଂ ଏହା ପ୍ରାୟ ସନ୍ଧ୍ୟା 7:00 କିମ୍ବା 8:00 ପର୍ଯ୍ୟନ୍ତ ଚାଲୁ ରହିବ। ସାର୍, ଶିବିର କେତେ ଦିନ ଧରି ଚାଲୁ ରହିବ? ଭିନ୍ନକ୍ଷମ ଆମେ ଏବେ ଯେଉଁ ପଛରେ ଯେଉଁ ଆମର କ୍ୟାମ୍ପ ଆରମ୍ଭ ହେଲା, ଆଜି ତା'ର ହେଉଛି ଦ୍ୱିତୀୟ ଦିନ। ଇଏ ପାଖାପାଖି ଆମର ଆହୁରି 4 କ୍ୟାମ୍ପ ଆହୁରି ବାକି ଅଛି। ଆମର ଯେଉଁ ରହିଯାଇଥିଲେ ଭିନ୍ନକ୍ଷମ କିଛି ଲୋକ ରହିଯାଇଥିଲେ, ଆମେ ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ।